ଜୁହାର ନମସ୍କାର, ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ, ସେ ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉର୍ଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ଥଣ୍ଡା ଜ୍ୱର ଲାଗି ଏକା।
ତାପରେ ଏଇ ଗ୍ରୁପିଜିମ ଯେନ୍ ହଉଛେ ସେଟାକେ ବି ବନ୍ଦ କରା କଥା, ଏଇ ତାସ୍ ଖେଳିଲା ବେଳେ 100 ଲୋକ ମିଳୁଛନ୍, ଏଇଟାକେ ପ୍ରୋହିବିଟେଡ କରାଯାଉ। ଜୁହାର ମା ସମଲେଇ, ତୋର ପୁଅ ପରଜା ମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମା ଟିକେ ବିରୋଧ କରୁଥିବା ଦଲାଲ ଟାଉଟର କେ ମଝେରେ ମଝେରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।